ଆଜି ବାନିକ ବାବା ଯିବେ ମୋ ସହିତ ଗାଡ଼ି ଧୋଇବା ପାଇଁ। ବାନିକ ମୋର ମିଶିକି ଆମ କାର୍ ଧୋଇବ। ବାନିକ ସବୁବେଳେ କାର୍ ଧୋଇବା ପାଇଁ ବହୁତ ଇଣ୍ଟରେଷ୍ଟ। ତାକୁ ଦରକାର କାମ, ସବୁବେଳେ କହିବ ବାବା କ'ଣ ଗୋଟେ କାମ କରିବା, କ'ଣ ଗୋଟେ କାମ କରିବା। ତାକୁ କାମ ଦେଲେ ସେ ବହୁତ ଖୁସି। ଯେକୌଣସି କାମ ହଉ ସେ କରିବା ଦରକାର। ଚାଲ ଦେଖିବା ସେ କେମିତି ଗାଡ଼ି ଧୋଇବା। ବାବା ଆସ ଯିବା, ଆସ ଯିବା, ଆସ ଗାଡ଼ି ଧୋଇବା ଯିବା, ଗାଡ଼ି ଧୋଇବାକୁ ଯିବା, ଆସ ଗାଡ଼ି ଧୋଇବାକୁ ଯିବା, ଗାଡ଼ି ଧୋଇବା। ଦେଖନ୍ତୁ ଦୌଡ଼ି ଦୌଡ଼ି ଆସୁଛି କେମିତି। ଆମେ ଗାଡ଼ି ଧୋଇବାକୁ ଯିବା, ଗାଡ଼ି ଧୋଇବା, ଗାଡ଼ି ଧୋଇବା। ତମେ ଗାଡ଼ି ଧୋଇବ? କେମିତି ଗାଡ଼ି ଧୋଇବ? ଗାଡ଼ି କେମିତି ଧୋଇବ? ଏମିତି ଧୋଇଦେବା, ପୁରା ସଫା କରିଦେବା। କୁହ ଆମେ ପୁରା ସଫା କରିଦେବୁ। ଚାଲ ଯିବା, ଦୌଡ଼ିକି ଚାଲ। ବାବାର ମୋର ସାଙ୍ଗ ହେଇକି ଧୋଇବା। ଆମେ ସାଙ୍ଗ ହେଇକି ଧୋଇବା। ଟିକେ ପାପା ଦେଇଦେଲୁ, ଟିକେ ପାପା ଟିକେ ଦେଇଦେ, ଯିବା ଗାଡ଼ି ଧୋଇବା। ପାପା ଟିକେ ଦେଇଦେ, ପାପା ଟିକେ ଦେଇଦେ ଗାଡ଼ି। ମୁଁ ଗାଡ଼ି ଟିକେ ପାପା ଦେବି। ଚାଲ ଯା, ଚାଲ ଚପଲ
ଆମର ଗାଡ଼ି ଧୁଆ ହେଇଗଲା। ଆଉ ଆପଣମାନେ ବି ଏମିତି ଆପଣଙ୍କର ଗାଡ଼ି ଫାଡ଼ି ସବୁ ଧୁଆଧୁଇ କରନ୍ତୁ। ଯଦି ନ ଧୋଇ ପାରିବେ ବାନିକୁ ଡାକିବେ, ବାନିକି ଯେ ଗାଡ଼ି ପୁରା କରି ଧୋଇଦେବ। କେମିତି ଧୋଇବ ବାବା ଗାଡ଼ି? ଗାଡ଼ି କେମିତି ଧୋଇଦେବ? ଏମିତି ଏମିତି କରି ଧୋଇଦେବ। ସମସ୍ତଙ୍କ ଗାଡ଼ି ଧୋଇଦେବ। ତାଙ୍କ ଗାଡ଼ି ସେ ଯେଉଁ ଅଙ୍କଲ ଆଣ୍ଟି ଦେଖୁଛନ୍ତି ତାଙ୍କ ଗାଡ଼ି ବି ଧୋଇଦେବ ଯାଇକି। କୁହ ମୋତେ ଡାକିବ, କୁହ କୁହ ମୋତେ ଡାକିବ। ଜୋର କହିଦିଅ, ଜୋର ମୁଁ ଧୋଇଦେବି ଗାଡ଼ି, ସବୁ ଗାଡ଼ି ଧୋଇଦେବି। ବାଏ ବାଏ। ଆପଣ ଆମ ଭିଡ଼ିଓ ଦେଖିବେ। ହେରି ହେରି ଲାଇକ୍ ଏମିତି କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାଏ ବାଏ। ପୁଣି ଦେଖା ହବ। ବାଏ।